কোপাটে আচ্ছা উঠে দিন সেট ছিড়া বাস এটা তাঙ্গ পার ছিড়া যা মু একটা ভিডিও করছি না দেখি আসতে স্টার্ট হয়ে গেল সব দল দল হয়ে বলছে প্রবল পানি ভিতরে শুয়া নাই হ্রদটা বা এইগুলা ভাসুনি পানি নেই
ଏଇ ଯେଉଁ ଟିକେ ଟିକେ ଏଗୁଡ଼ା ସବୁ ଜାଲ ଲାଗିଛି, ସୋଲ ବନ୍ଧା ହେଇଛି। ଆଗରୁ ଚିଲିକା ପାଣି ପୁରା ନେଳିଆ ଥିଲା, ଏବେ କ'ଣ ସବୁ ଗୋଳିଆ ହେଇଗଲାଣି, ପୁରା ନୀଳ କଲର୍ର ଥିଲା। ବାଡ ଗୁଡା ସବୁ ମାଛ ଧରା ତାଙ୍କ ଚିହ୍ନ, ତେଲ ଫେଲ ନେଇକି ଯାଉଥିବ। ହଁ ପୁରା ଆଖି ପାଉନି କେତେଆଡ଼େ ପାଣି। ଡଲଫିନ୍ ଘଡ଼ ଘଡ଼ରେ ବାହାରିବେ, ଉତ୍କଳ କମଳା ବିଳାସ ଦୀର୍ଘିକା ନିରା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ତେଲ ନେଇକି ଯାଉଛି ନା କ'ଣ? ସବୁ ମାଛ ଧରା ଚିହ୍ନ ଦିଆ ହେଇଛି, ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେ କରିବେ ନା।
ସବୁ ଦେଖାଯାଉଛି ଯୋଉ ଦୀପ ତିନିଟା ଟଙ୍କା ଏକାଥରେ ଚାରିଟା ଏଇଟାକୁ ଲଗେଇବ ଦେଖାଇ ନାଇଁ ଦେଲା ଏଟା କେତେ ପକ୍ଷୀ ଦେଖ ଜୋର ଚାଲିଛି ଚଢ଼େଇ କେତେ ଦେଖୁଛୁ ଗୋଟେ ଡଲଫିନ୍ ମୁଁ ଦେଖିଲି ହଁ ଏ ସେଇଠି ଉଠିଥିଲା ଅଳ୍ପ ହଁ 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 ପକ୍ଷୀ ତିନିଟା ଭାସୁଛନ୍ତି କେମିତି ଦେଖିଲୁ ଏଇଠି ଭାଇ କେତେ ପାଣି ହବ ହଁ ଦଶ ଫୁଟ
अच्छा वो जो बता था कुछ खाने के दे रहे हैं खाने के चिप्स डालेंगे तो हाँ हाँ हम नहीं लेके आ पाए हम